ଆଜି ବ୍ରେକଫାଷ୍ଟରେ ଏମିତି ଗୋଟେ କଲରଫୁଲ୍ ଜିନିଷ ବନେଇଥିଲି, ଯାହା ମୋର ମୁଡ୍କୁ ପୁରା ଚେଞ୍ଜ କରିଦେଲା। ଏଣ୍ଡ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। କାଲି ଯେହେତୁ ଫାଷ୍ଟିଂ ଥିଲା, ସତ କହୁଛି, ଜମା ବି ମୋତେ ଆଜି ଉଠିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ନିଜକୁ ମୋଟିଭେଟ୍ କରି ଉଠିଲି। କାମ ସାରିକି ଆସିଗଲି, ଟିକେ ସମ୍ ପାଣି ପିଇ ଦେଇକି ଲାଗି ପଡ଼ିଲି ବ୍ରେକଫାଷ୍ଟ ବନେଇବାରେ। ଆଜି ମୁଁ ବ୍ରେକଫାଷ୍ଟରେ ବନାଉଥିଲି ଶାଗୁ ପଣା, ଯେଉଁଟାକି କାଲି ମୁଁ ବତୁରେଇକି ରଖିଥିଲି ଶାଗୁ ଆଉ ସବୁ ପ୍ରକାର ଫଳ କାଟିଦେଲି, ଯେମିତିକି ନଡ଼ିଆ, କଦଳୀ, ଡାଳିମ୍ବ ଆଉ ଆପଲ୍ ସବୁ କାଟିକି ରଖିଦେଲି। ତାପରେ ଶାଗୁକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ତାପରେ ତା ଦେହରେ ଟିକେ ଚିନି ପକେଇଦେଲି। ଚିନି ପକେଇ ଗୋଳେଇକି ତାପରେ ଟିକେ କ୍ଷୀର ମିଶାଇ ଦେଲା ପରେ, ତାପରେ ଯେତେ ସବୁ ଆମର ଫ୍ରୁଟ୍ସ ସବୁ କାଟିଥିଲି, ତାକୁ ବି ତା ଦେହରେ ଟିକେ ଟିକେ ମିଶାଇ ଦେଇଥିଲି। ତାପରେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି। ତାପରେ ପ୍ଲେଟିଂ କରିବାକୁ ଲାଗିଲି। ବିଶ୍ୱାସ କରନ୍ତୁ, ଏଇଟା ବହୁତ ବଢ଼ିଆ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଆଉ ରିଫ୍ରେସିଂ ଲାଗିବ। ଏଇ ବ୍ରେକଫାଷ୍ଟର ମେନ୍ ଆକର୍ଷଣ ହେଲା ଲଡ଼ୁ। ଲଡ଼ୁଟା ଜମା ବି ଭୁଲିବେନି। ଲଡ଼ୁଟା ଟିକେ ଉପରେ ପକାଇବେ ଆଉ କାଜୁ ପକାଇବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତାପରେ ମୁଁ ବ୍ରେକଫାଷ୍ଟ ଏନ୍ଜୟ କଲି। ବହୁତ ଟେଷ୍ଟି ଥିଲା, ମୋ ଫେସ୍କୁ ଦେଖି ବି ଜାଣିପାରୁଥିବେ। ତାପରେ ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲି। ଆଜି ଆମର ପଖାଳ ହେଇଥିଲା ଲଞ୍ଚରେ। ତ ମୁଁ ସାଇଡ଼୍ ଆଇଟମ୍ ସବୁ କୋବି ଛାଣୁଛି। କୋବି ଛାଣିକି ସାଇଡ଼୍ରେ ମୁଁ ଏଠି ଶାଗ ବି କରୁଛି ଆଉ ମୁଁ ଭଜା ଆଗରୁ ଭାଜି ଦେଇଥିଲି। ତାପରେ ଆଳୁ ଭର୍ତ୍ତା କରିଦେଇଥିଲି। ତ ଆଜି ଆମେ ସିମ୍ପଲ୍ ବଢ଼ିଆ ଲଞ୍ଚ ଏନ୍ଜୟ କରିଥିଲୁ। ଲଞ୍ଚ କରିସାରି ଅଫିସ୍ କାମରେ ପୁଣି ମୁଁ ଲାଗିଗଲି। ଏଭଳି ଛୋଟ ଛୋଟ ରୁଟିନ୍ରେ ହିଁ ମୋ ଦିନଟି କଟିଯାଏ। ଆଜିର ସିମ୍ପଲ୍ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କୁ ଯଦି ମୋର ସିମ୍ପଲ୍ ଲାଇଫ୍ ଆଉ ସିମ୍ପଲ୍ ବ୍ଲଗ୍ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।